କେତେବେଳେ ମଞ୍ଚରେ ରଙ୍ଗବତୀ ଗୀତରେ ଠୁମକା ଲଗାଉଛନ୍ତି ତ କେତେବେଳେ ଗିନି ବଜାଇ କୀର୍ତ୍ତନ କରି ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଧର୍ମଗଡ଼ ବିଧାୟକ ମୌସୁମୀ ବାଗ। ଗତକାଲି ଧର୍ମଗଡ଼ ଗୋଡ଼ଭଙ୍ଗାରୁ କାଶୀମାହା ପର୍ଯ୍ୟନ୍ତ ବିଜେଡ଼ି ଜନସଂପର୍କ ପଦଯାତ୍ରାରେ ବିଧାୟକ ମହାଶୟ ଗିନି ଧରି କୀର୍ତ୍ତନ କରି ପ୍ରଚାର ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ସେ ସତ୍ୟସାଇ ସଂଗଠନ ସହ ଜଡ଼ିତ ଥାଇ କୀର୍ତ୍ତନ କରିଥିବା ମଧ୍ୟ କହିଛନ୍ତି। ତାଙ୍କ ସହିତ ବିଜେଡ଼ି ନେତା ଭବାନୀ ପାଠକ, ନଗରପାଳ ଆଦିତ୍ୟ ନନ୍ଦ, ଜିଲ୍ଲା ବିଜେଡ଼ି ସମ୍ପାଦକ ପ୍ରବୋଧ ରଥ, ଶତାଧିକ ବିଜେଡ଼ି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ବିଧାୟକଙ୍କ ଏଭଳି ନୂଆ ନୂଆ ଭାବମୂର୍ତ୍ତି ଲୋକଙ୍କୁ ଖୁସି ହେବା ପାଇଁ ଏବଂ ଉତ୍ସାହିତ କରୁଥିବା କହିଛନ୍ତି ଅଞ୍ଚଳବାସୀ।